ଗୋଟିଏପଟେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା, ଅନ୍ୟପଟେ ପ୍ରାର୍ଥୀ ତାଲିକା ଘୋଷଣା କରିଚାଲିଥିଲା ବିଜେପି। ଚାରିଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନଥିଲା। ମେଣ୍ଟ କସରତ ଥମିଯିବା ପରେ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି, ଆଉ ଏକାଥରେ 18 ଲୋକସଭା ଆସନରେ ଟିକେଟ ଦିଆଗଲା। କେବଳ ବାକି ରହିଗଲା କଟକ, କନ୍ଧମାଳ ଓ ଯାଜପୁର। କାହିଁକି ତିନିଟି ଆସନରେ ପ୍ରାର୍ଥୀ ଘୋଷଣା କଲା ନାହିଁ ବିଜେପି? କେଉଁଠି ଉପୁଜିଲା ଦ୍ୱନ୍ଦ୍ୱ? 2019 ନିର୍ବାଚନରେ କଟକ ଲୋକସଭା ଆସନରେ ବିଜେପି ଟିକେଟରେ ଲଢ଼ିଥିଲେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ଯାଜପୁରରୁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କନ୍ଧମାଳରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିଲେ ଖାରବେଳ ସ୍ୱାଇଁ। ଆଉ ଏହି ତିନି ଆସନରେ ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2024 ଏହିସବୁ ଆସନରେ ନିର୍ବାଚନ ଗଣିତ ବଦଳି ଯାଇଛି। ପ୍ରକାଶ ମିଶ୍ର ଆଉ ରାଜନୀତିରେ ସକ୍ରିୟ ଥିବା ଭଳି ଲାଗୁନାହିଁ। କଟକ ଲୋକସଭା ପାଇଁ ଏବେ ତିନି ଜଣଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାଂସଦ ଭର୍ତ୍ତୃହରି ମହତାବ, ଓଲିଉଡ୍ ଅଭିନେତା ଅରିନ୍ଦମ ରୟ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜସ୍ୱ ଲୋକପ୍ରିୟତା ରହିଛି। ନିକଟରେ ବିଜେଡି ଛାଡ଼ିଛନ୍ତି ଭର୍ତ୍ତୃହରି, କୁହାଯାଉଛି ସେ ବିଜେପି ଶିବିରରେ ଯୋଗ ଦେଇପାରନ୍ତି। ଏପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଅରିନ୍ଦମ। ଏମାନଙ୍କ ମଧ୍ୟରେ ଦଳ କାହାକୁ ପ୍ରାର୍ଥୀ କରିବ ଏନେଇ ଚାଲିଛି ଅଙ୍କକଷା। ସେହିପରି କନ୍ଧମାଳରେ ଆଉ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ମନା କରିଛନ୍ତି ଖାରବେଳ ସ୍ୱାଇଁ। ଏପଟେ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କିଛି ଦିନ ହେଲା କନ୍ଧମାଳରେ ସକ୍ରିୟ ରହିଛନ୍ତି, ତେଣୁ କନ୍ଧମାଳ ଟିକେଟ ଦୌଡ଼ରେ ରହିଛନ୍ତି ଲେଖାଶ୍ରୀ। ଅନ୍ୟପଟେ କର୍ଣ୍ଣେଲ ଶିଶିର ଘୋଷଙ୍କ ନାଁ ମଧ୍ୟ କନ୍ଧମାଳ ଆସନ ପାଇଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯାଜପୁରରୁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇନାହିଁ। କୁହାଯାଉଛି ଅମିୟ ମଲ୍ଲିକକୁ ବିଜେପି ରିପିଟ୍ କରିପାରେ, କିମ୍ବା ରବି ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏହିସବୁ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇନାହିଁ କଟକ, ଯାଜପୁର ଓ କନ୍ଧମାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ।